ନମସ୍କାର, ଆସନ୍ତୁ ଆଜି ଗୋଟେ ସୁଆଦିଆ ଆଳୁର ଆଇଟମ୍ଟେ ବନେଇବା, ଯେଉଁଟାକୁ କି ସେଇ ମସଲା, ସେଇ ଆଳୁ, କିନ୍ତୁ ଆଳୁ ତରକାରୀଟା ଟିକେ ନିଆରା। ଆଉ ବର୍ତ୍ତମାନ ତ ଗରମ ଦିନ ଚାଲିଛି, ପରିବାପତ୍ର ବି ବହୁତ ମହଙ୍ଗା। ତେବେ ଏଇ ଆମେ ସାଧାରଣତଃ ବେଶୀ ପଖାଳ ଏଇ ଗରମ ଦିନରେ ଖାଇଥାଉ। ତେଣୁ ଏଇ ଯେଉଁ ଆଳୁ ତରକାରୀଟା ମୁଁ ଦେଖେଇବି, ଏଇଟାକୁ ଆପଣ ପଖାଳ ସହିତ ଆରାମସେ ଖାଇପାରିବେ। ଆଉ ଖାଲି ପଖାଳ ନୁହେଁ, ଏମିତି ବି ରୁଟି ବା ପରଟା ସହିତ ନିହାତି ବହୁତ ସୁନ୍ଦର ଲାଗେ ଏଇଟା ଖାଇବା ପାଇଁ। ତେବେ ଏଠି ନା ମୁଁ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ସେଇ ଆଳୁକୁ ଏମିତି ଚୋପା ଛଡ଼େଇକି ଗୋଲ ଗୋଲ କରିକି କାଟିକି ରଖୁଛି। ତାକୁ ଭଲ ଭାବରେ ପାଣିରେ ଧୋଇ ଆଣିକି ଦୁଇ ତିନି ଧୁଆ କରି ଆଣୁଛି। ତାପରେ ତାକୁ ଏମିତି ଛାଣିକି ରଖୁଛି ଆଳୁକୁ। ଦେଖନ୍ତୁ, ଏମିତି ଭାବରେ ଛାଣିକି ରଖୁଛି। ତାପରେ ଆର ଯେଉଁ ସ୍ପେଶାଲ ମସଲାଟା, ମୁଁ ସେଇ ମସଲା ନେଉଛି ଲଙ୍କା, ଜିରା ଆଉ ଗୋଟା ଧଣିଆ। ଏଇ ଧଣିଆ ଆଉ ଯେଉଁ ମୁଁ ଜିରା ଲଙ୍କାକୁ ମୁଁ ଆକୁ କରେଇରେ ଟିକେ ଭାଜି ଆଣୁଛି। ଦେଖନ୍ତୁ, ଏମିତି ଭାବରେ ଟିକେ ସମୟ ଭାଜି ଆଣୁଛି। ଭାଜି ଆଣିକି ଆମେ ଯେଉଁ ମସଲା କୁଟା, ତାରି ଭିତରେ ଏଇ ମସଲାଟାକୁ ପକାଇକି ଟିକେ ଥଣ୍ଡା ହେଲା ପରେ ମୁଁ କୁଟି ନେବି। ତାପରେ କରେଇରେ ଟିକେ ତେଲ ଦେଉଛି। ତେଲ ଦେଇକି ଏଇ ଯେଉଁ କାଟିକି ରଖିଥିଲି ଆଳୁ, ସେଇ ଆଳୁକୁ ଏଇ ତେଲରେ ପକାଇକି ଭାଜିବା। ତେଲଟା ଦେଖନ୍ତୁ ମୋର ଗରମ ହେଇଗଲାଣି। ସେଥିରେ ମୁଁ ଟିକେ ହଳଦୀ ପକାଉଛି। କାହିଁକି ହଳଦୀ ପକାଇଲି ନା, ଏଠି ଟିପ୍ସ ହେଲା ଯେ ଯେଉଁ ତେଲରେ ଆମେ ଗରମ ତେଲରେ ଯେଉଁ ଆଳୁଟା ପକାଇବା ନା, ସେ ଆଉ ତେଲଟା ଛିଟକିବନି। ଆମର ଯେଉଁ କାନ୍ଥରେ ତେଲ ଲାଗିଯାଏ, ତେବେ ସେ ଆଉ ତେଲ ଛିଟକିବନି। ସେଇଥିପାଇଁ ତେଲରେ ଟିକେ ହଳଦୀ ପକାଇ ଦେଇକି ଆପଣ ପିଆଜ ହଉ କି ପରିବା ପକାଇବେ, ଦେଖିବେ ସେଟା ଆଉ ଛିଟକିବନି। ତେବେ ମୁଁ ଏଠି ଆଳୁକୁ କରେଇରେ ପକାଇ ଦେଇକି ଢାଙ୍କଣା ଲଗାଇ ଦେଇଛି, ମିଡ଼ିୟମ୍ ଆଞ୍ଚରେ ରଖିଛି। ଆଉ ସେଇ ଭିତରେ ମୁଁ ଏଠି ମସଲାଟାକୁ କୁଟିକି ଗୁଣ୍ଡ କରିକି ରଖୁଛି, ଟିକେ ଦରଦଡ଼ା କରିକି ପେଶିକି ରଖୁଛି। ଦେଖନ୍ତୁ, ଏମିତି ଭାବରେ ହିଁ ମୁଁ ପେଶିକି ଛେଚିକି ମସଲାଟାକୁ ରଖୁଛି, ଭଜାରେ ପଡ଼ିଲେ ଯେମିତି ଟିକେ ପାଟିକୁ ଦାନା ଦାନା ଲାଗିବ ଖାଇବା ପାଇଁ। ଆଉ ଏଠି ଗୋଟେ ମୁଁ ମସଲା ନେଉଛି, ପିଆଜ, ଟମାଟୋ ଆଉ ତିନି ଚାରି ପାଖୁଡ଼ା ରସୁଣ। ତାକୁ ଗୋଟେ ମୁଁ ଚପରରେ, ଯେଉଁ ଆମର ପିଆଜ ଚପର, ସେଇ ଚପରରେ ସେଇ ପିଆଜ ଆଉ ଟମାଟୋ ରସୁଣକୁ ରଖିକି ତାକୁ ମୁଁ ଭଲ ଭାବରେ ଚପ୍ କରିନେଉଛି। ଦେଖନ୍ତୁ, ଏମିତି ଭାବରେ ଚପ୍ କରିକି ପୁରା ବାରିକ ବାରିକ କରିକି ଚପ୍ କରି ଆଣୁଛି। ଦେଖନ୍ତୁ, ପୁରା ବାରିକ କୁଚ କୁଚ ଟାଇପ୍ର ହେଇଯାଇଛି। ଏମିତି ଭାବରେ ପିଆଜ, ଟମାଟୋ ଆଉ ରସୁଣକୁ ଚପ୍ କରିନେବେ। ତେବେ ଏଇ ମସଲା କରିବା ଭିତରେ ମୋର ସେପଟେ ଆଳୁ ସିଝି ସାରିବନି। ତେବେ ଦେଖିବା ଆଳୁ ସିଝିଲାଣି କି ନାହିଁ। ଆଳୁ ତ ମୋତେ ଲାଗୁଛି ପୁରା ଅଧା ସିଝା ହେଇଗଲାଣି। ଆଉ ଟିକେ ତାକୁ ନଉଟେଇ ଦେବା ଏପଟ ସେପଟ କରିକି। ଆଉ ମୋର ଯେଉଁ କିଚେନ୍ର ୱିଣ୍ଡୋ ପାଖରୁ ଦେଖନ୍ତୁ କେତେ ସୁନ୍ଦର ସିନେରୀ, ସତରେ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ ରୋଷେଇ କରୁ କରୁ ବାହିରୁ ମଧ୍ୟ ସୁଲସୁଲିଆ ପବନ ଆସୁଛି ଆଉ କୋଇଲିର ଆବାଜ ମଧ୍ୟ ମୋତେ ଶୁଭୁଛି। ବହୁତ ନ୍ୟାଚୁରାଲ୍ ଦେଖାଯାଉଛି। ଏଠି ମୋର ଆଳୁ ପ୍ରାୟତଃ ଅଧା ସିଝା ହେଇଗଲାଣି। ଏଇ ସମୟରେ ମୁଁ ସେଇ ଯେଉଁ ଚପ୍ କରିକି ରଖିନଥିଲି ପିଆଜ, ଟମାଟୋ ଆଉ ରସୁଣକୁ, ସେଇଆକୁ ଏଠି ଏଇ ସମୟରେ ମୁଁ ଦେଉଛି। ଦେଇକି ଟିକେ ସମୟ ପୁଣି ଭାଜି ନେଉଛି। ଆଉ ମୁଁ ଢାଙ୍କଣା ଲଗେଇବିନି। ଏମିତି ଟିକେ ମିଡ଼ିୟମ୍ ଆଞ୍ଚ କରିବି, ଆଉ ଧିମା ଆଞ୍ଚରେ ବନେଇବାନି। ମିଡ଼ିୟମ୍ ଆଞ୍ଚ କରିକି ଆଳୁ ଆଉ ସେ ଯେଉଁ ମସଲାକୁ ଟିକେ ଖେଳେଇ ଖେଳେଇକି ଭାଜିବା। ଆଉ ଟିକେ ଭାଜି ହେଇଗଲା ପରେ ଆମର ଯେଉଁ କୁଟା ମସଲା ଥିଲା, ସେଇ କୁଟା ମସଲାକୁ ପକାଇବା। ଆଉ ଅଳ୍ପ ଟିକେ ଧଣିଆ ପତ୍ର ମଧ୍ୟ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭଜାଟା ଦେଖାଯାଉଛି। ଏମିତି ଭାବରେ ଆମେ ଭଜାଟାକୁ ଟିକେ ନୋଟ୍ ପୋଟ୍ କରିଦେବା। ଆଉ ଟିକେ ସମୟ ଆମେ ଜଷ୍ଟ ଆଉ ଅଳ୍ପ ଟିକେ ସମୟ ଭାଜି ନେବା। ଭଲ ଭାବରେ ଟିକେ ଲାଲ ହେଇ ଆସିଲେ ଆମର ଭଜା ପ୍ରସ୍ତୁତ ହେଇଯିବ। ମୋର ଏଠି ଦେଖନ୍ତୁ, ଭଜା ପୁରା ପ୍ରସ୍ତୁତ ହେଇଗଲାଣି। ସାଧା ଆଳୁ ଭଜା ଠାରୁ ନା ଏଇ ଟାଇପ୍ର ଆପଣ ଆଳୁ ଭଜା ବନାନ୍ତୁ। ଏଇଟା ପଖାଳ ହଉ କି ପରଟା ହଉ କି ଗରମ ଭାତରେ ଖାଲି ଡାଲିଟେ ହେଇଛି ତ ଏମିତି ଆଳୁ ତରକାରୀରେ ମଧ୍ୟ ବହୁତ ସୁଆଦିଆ ଲାଗିବ। ତେବେ ଆପଣ ଏମିତି ଘରେ ବନାନ୍ତୁ ଥରେ, ତେବେ ଜାଣିବେ ଏଇ ଆଳୁ ଭଜାଟା କେତେ ସୁଆଦିଆ ଥିଲା। Thanks.